ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ମୁଁ ତ ଜାଣିଛି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ଆମେ ଜଣେ ଏମିତି ଲୋକଙ୍କ ବିଷୟରେ କଥା ହେବା, ଯିଏକି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଯିଏ କେବେ ରାଜନୀତିର ଏକ ଶୀର୍ଷ ସ୍ଥାନରେ ପହଞ୍ଚିବେ ବୋଲି ସ୍ୱପ୍ନ ମଧ୍ୟ ଦେଖୁନଥିଲେ। ସେ ଓଡ଼ିଶାକୁ ଦୀର୍ଘ 24 ବର୍ଷ ଶାସନରେ ଓଡ଼ିଶାର ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚାଇ ଦେଇଥିଲେ। ସେ ଆଉ କେହି ନୁହନ୍ତି, ଆମ ପୂର୍ବତନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବେ ବି ସ୍ୱପ୍ନରେ ଭାବିନଥିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ନା ଆଙ୍କୁ ଓଡ଼ିଆ ଜଣାଥିଲା, ନା ହିନ୍ଦୀ। ସତ କଥା ଏହା କି ନବୀନ ପଟ୍ଟନାୟକ ନିଜ ଇଚ୍ଛାରେ ରାଜନୀତିକୁ ଆସିନଥିଲେ। ଏମିତି ଏକ ପରିସ୍ଥିତି ହେଲା ଯେ ରାଜନୀତିରେ ପାଦ ଦେବାକୁ ବାଧ୍ୟ ହୋଇଥିଲେ। ତ ଚାଲନ୍ତୁ ପୁରା କାହାଣୀକୁ ଜାଣିବା। କଥାଟି ଆରମ୍ଭ ହୁଏ 11 ଅପ୍ରିଲ 1997 ମସିହାରେ। ଓଡ଼ିଶାର ସାଂସଦ ବିଜୁ ପଟ୍ଟନାୟକ ହଠାତ୍ ହାର୍ଟ ଆଟାକ୍ ଆସେ। ତାଙ୍କୁ ତୁରନ୍ତ ଦିଲ୍ଲୀର ଇସ୍କଟ ହସ୍ପିଟାଲରେ ନିଆଗଲା। ଦୀର୍ଘ 6 ଦିନର ଟ୍ରିଟମେଣ୍ଟ ପରେ ସେ ମୃତ୍ୟୁବରଣ କରିସାରିଥିଲେ। ଏହାପରେ ଦେଖାଯାଏ ଓଡ଼ିଶା ରାଜନୀତିରେ ଏକ ଦୀର୍ଘ ପରିବର୍ତ୍ତନ। ସାଂସଦ ଆସନ ଖାଲି ପଡ଼ିଯାଏ। ଏଥିପାଇଁ ଆସ୍କାଠାରେ ନିର୍ବାଚନ କରାଯାଏ। ଦଳର ଆଲୋଚନା ହୁଏ ଯେ ବିଜୁ ପଟ୍ଟନାୟକଙ୍କ ପରିବାର ତରଫରୁ ନିର୍ବାଚନ କିଏ ଯଦି ଲଢ଼ନ୍ତି, ତାଙ୍କୁ ସିମ୍ପାଥି ଭୋଟ ମିଳିବ। ବିଜୁ ପଟ୍ଟନାୟକଙ୍କର ପରେ ଏହି ରାଜନୀତି ସମ୍ଭାଳିବା ପାଇଁ ତାଙ୍କ ପରିବାରରୁ କେହି ମଧ୍ୟ ଯୋଗ ଦେଇନଥିଲେ। ବିଜୁ ପଟ୍ଟନାୟକଙ୍କର ଦୁଇଟି ପୁଅ ଥିଲେ। ବଡ଼ ପୁଅଙ୍କ ନାମ ପ୍ରେମ ପଟ୍ଟନାୟକ ଆଉ ସାନ ପୁଅଙ୍କ ନାମ ନବୀନ ପଟ୍ଟନାୟକ। ବଡ଼ ପୁଅଙ୍କୁ ନିର୍ବାଚନ ଲଢ଼ିବା ପାଇଁ କୁହାଯାଏ, କିନ୍ତୁ ସେ ଜଣେ ବିଜନେସମ୍ୟାନ୍ ହେଇଥିବାରୁ ରାଜନୀତିରେ ପାଦ ଦେବା ପାଇଁ ସେ ଚାହୁଁନଥିଲେ। ତେଣୁ ଦଳର ଲୋକମାନେ ଭାବିଲେ ଯେ ଲୋକାଲ ଲୋକଙ୍କୁ ଟିକେଟ ଦେଇ ନିର୍ବାଚନ ଲଢ଼ିବା ପାଇଁ। ତ ସେମାନେ ଦଳୀୟ ନିଷ୍ପତ୍ତି ନେଇ ପ୍ରସ୍ତୁତ ହୋଇସାରିଥିଲେ। ଏହି ସମୟରେ ଏଣ୍ଟ୍ରି ମାରନ୍ତି ନବୀନ ପଟ୍ଟନାୟକ। ସେ କୁହନ୍ତି, "ମୋତେ ଟିକେଟ ଦିଅ, ମୁଁ ନିର୍ବାଚନ ଲଢ଼ିବି।" କିନ୍ତୁ ବିରୋଧୀ ପାର୍ଟି ଏହାକୁ ଦେଖି ହସିବାକୁ ଲାଗିଲେ। ଇଏ କ'ଣ ନିର୍ବାଚନ ଲଢ଼ିବ, ଯାହାକୁ ଓଡ଼ିଆ ଭାଷା ଜଣା ନାହିଁ, ଓଡ଼ିଆ ଅସ୍ମିତା କ'ଣ ଜଣା ନାହିଁ, ଓଡ଼ିଆ ସଂସ୍କୃତି କ'ଣ ଜଣା ନାହିଁ? ଇଏ ତ ସେଇ ଯିଏ ଆମେରିକାର ନ୍ୟୁୟର୍କରେ ରହି ପାଠ ପଢ଼ୁଥିଲେ, ଯିଏକି ଜନ୍ମଠାରୁ 50 ବର୍ଷ ଓଡ଼ିଶାର ବାହାରେ ରହି ଜୀବନ ବିତାଇଥିଲେ। ତଥାପି ନବୀନ ପଟ୍ଟନାୟକ ଇଲେକ୍ସନ ଲଢ଼ିଲେ ଆଉ ଜିତିଲେ। ଆଉ 6 ମାସ ପରେ ଆସ୍କା ଲୋକସଭାକୁ ଛାଡ଼ି ସେ ଜେଡି ଜନତା ଦଳ ନାମକ ଦଳରେ ଜଏନ୍ କଲେ। କିଛି ଦିନରେ ନବୀନ ପଟ୍ଟନାୟକଙ୍କୁ ଅନୁଭବ ହେଲା ଯେ ଜନତା ପାର୍ଟିରେ ରହି କିଛି ଲାଭ ନାହିଁ, କାରଣ ଏହା ଏକ ରାଷ୍ଟ୍ରୀୟ ପାର୍ଟି ଥିଲା, ଯାହାର କଣ୍ଟ୍ରୋଲ ଦିଲ୍ଲୀରେ କରାଯାଉଥିଲା। ତେଣୁ ନବୀନ ପଟ୍ଟନାୟକ 26 ଡିସେମ୍ବର 1997 ମସିହାରେ ନିଜର ଏକ ପାର୍ଟି ତିଆରି କଲେ, ଯାହାର ନାମ ରଖିଲେ ବିଜେଡି। ବିଜେଡି ମାନେ ବିଜୁ ଜନତା ଦଳ। ପାର୍ଟି ବା ଦଳ ତିଆରି କରିଦେଇଥିଲେ ସିନା, ଓଡ଼ିଶାରେ ଜିତିବା ପାଇଁ ନବୀନ ପଟ୍ଟନାୟକଙ୍କର ସୁଦୃଢ଼ ପ୍ଲାନିଂ ଆଉ ଷ୍ଟ୍ରାଟେଜିର ଆବଶ୍ୟକତା ଥିଲା। ଏହି ସମୟରେ ନବୀନ ପଟ୍ଟନାୟକଙ୍କ ସହ ଗୋଟିଏ ଚାଣକ୍ୟଙ୍କର ଭେଟ ହୁଏ। ସେଇ ଚାଣକ୍ୟ ଆଉ କେହି ନଥିଲେ, ଓଡ଼ିଶାର ଆଇଏଏସ୍ ଅଫିସର ପ୍ୟାରୀମୋହନ ମହାପାତ୍ର। ସେ ନବୀନ ପଟ୍ଟନାୟକଙ୍କ ସହିତ ମିଶି ବିଜେଡିକୁ ଏକ ସୁଦୃଢ଼ ଦଳ ରୂପେ ଗଠନ କରିଥିଲେ। ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ 2000 ମସିହା ନିର୍ବାଚନ ଲଢ଼ିଲେ। ସେତେବେଳେ କଂଗ୍ରେସର ରାଜ ଚାଲିଥାଏ ଓଡ଼ିଶାରେ। ସେତେବେଳେ ଓଡ଼ିଶାର ଲୋକ 59% ଗରିବ ସୀମାରେଖା ତଳେ ବାସ କରୁଥିଲେ। ଓଡ଼ିଶା ଉପରେ କରର ବୋଝ ବଢ଼ି ଚାଲିଥିଲା। ବେକାରୀ ସମସ୍ୟା ଚାଲିଥିଲା। ଦୁର୍ନୀତି ବଢ଼ି ଚାଲିଥିଲା। କଂଗ୍ରେସ ସରକାରକୁ ଗାଦିରୁ ହଟାଇବା ପାଇଁ 2000 ମସିହାରେ ବିଜେଡି ଓ ବିଜେପି ମିଳିତ ସରକାର ଗଠନ କରନ୍ତି। 5 ମାର୍ଚ୍ଚ 2005ରେ ପୁଣି ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତି। ଦେଖୁ ଦେଖୁ ବିଜେଡି ଦଳ ଶକ୍ତିଶାଳୀ ହୋଇଯାଏ ଓଡ଼ିଶାରେ, ଯାହାକି ନବୀନ ପଟ୍ଟନାୟକ ଓଡ଼ିଶାକୁ 0ରୁ 100% ଡେଭଲପ୍ କରିସାରିଥିଲେ। ସେ ଓଡ଼ିଶାର ଡେଭଲପ୍ ପାଇଁ ବିଭିନ୍ନ ଯୋଜନା ଆଣିଥିଲେ। ସେହି ଯୋଜନା ମାଧ୍ୟମରେ ଓଡ଼ିଶାକୁ ବିକଶିତ କରୁଥିଲେ। ସେହି ଯୋଜନା ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏଥିରେ ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସହାୟତା ପ୍ରଦାନ କରନ୍ତି। ମିଶନ ଶକ୍ତି, କାଳିଆ ଯୋଜନା ସମ୍ପର୍କରେ ମଧ୍ୟ ଆପଣମାନେ ଜାଣିଥିବେ। ବିଜୁ ପକ୍କାଘର ଯୋଜନା, ବିଜୁ ସେତୁ ଯୋଜନା, ନବୀନ ଓଡ଼ିଶା ଯୋଜନା, ଆମ ହସ୍ପିଟାଲ ଯୋଜନା, ମଧୁ ପେନସନ୍ ଯୋଜନା, ଆହାର ଯୋଜନା, ଏଗୁଡ଼ିକ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ଡେଭଲପ୍ ପ୍ଲାନିଂ ଥିଲା। କିନ୍ତୁ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ଯୋଜନା ଆଣିବା ପରିବର୍ତ୍ତେ ଏହିସବୁ ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି। ଏପରିକି 21ଟି ଯୋଜନାର ନାମ ବର୍ତ୍ତମାନ ସୁଦ୍ଧା ପରିବର୍ତ୍ତନ କରାଗଲାଣି, କିନ୍ତୁ ଓଡ଼ିଶାର ଉନ୍ନତିର ନାଁ ଗନ୍ଧ ଏପର୍ଯ୍ୟନ୍ତ ଓଡ଼ିଶାରେ ମିଳିନାହିଁ। ସୋ ଗାଇସ୍, ଆଜି ତ ସମୟ ହୋଇଯାଇଛି। ଯଦି ଏହି ଭିଡ଼ିଓର ଆପଣମାନଙ୍କୁ ପାର୍ଟ 2 ଦରକାର, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। आपन माने खुशी तो।